ଦାଦାବଟି ଆଦାୟକୁ କେନ୍ଦ୍ର କରି ଗତ 25 ତାରିଖ ସନ୍ଧ୍ୟାରେ ବାସେରୀ ସାହିର ବଡ଼ପୋଖରୀ ଜାଗା ନିକଟରେ ଘଟିଥିବା ସୋଲ କାରିଗର ଜିତୁ ପୁରୋହିତ ହତ୍ୟାକାଣ୍ଡର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୁରୀ ପୁଲିସ୍। ଅଭିଯୁକ୍ତମାନେ ହେଲେ 36 ବର୍ଷୀୟ ଗେଡ଼ୁ ମୁଣ୍ଡି ଓରଫ ସୂର୍ଯ୍ୟନାରାୟଣ ବିଶ୍ୱାଳ, 44 ବର୍ଷୀୟ ସାନ ମୁଣ୍ଡି ଓରଫ ଶିବନାରାୟଣ ବିଶ୍ୱାଳ, 32 ବର୍ଷୀୟ ଅଗମୁଣ୍ଡି ଓରଫ ବୁବୁ ଓରଫ ଲକ୍ଷ୍ମୀନାରାୟଣ ବିଶ୍ୱାଳ। ଏହି ତିନି ଭାଇ ସର୍ବୋଦୟନଗର ବାସିନ୍ଦା ହୋଇଥିବା ବେଳେ ତ୍ରିଦେବନଗର ବ୍ରାହ୍ମଣ ସାହିର 19 ବର୍ଷୀୟ ଆଶିଷ କୁମାର ରଥ ଓ ପାଣ୍ଡଜାଗା ନିକଟର 35 ବର୍ଷୀୟ ଜଗା ଓରଫ ନିରଞ୍ଜନ ମହାନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ବୁଜାଲି ଓ 2ଟି ଚାପଡ଼ ସମେତ 4ଟି ମୋବାଇଲ ଫୋନ, ଗୋଟିଏ ପଲ୍ସର ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରାଯାଇଛି ବୋଲି ଶୁକ୍ରବାର ମଧ୍ୟାହ୍ନରେ ବାସିଲିସେହି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କର ମୋବାଇଲ ଟ୍ରାକିଂ କରାଯାଇ ସେମାନଙ୍କୁ ଜିଲ୍ଲା ବାହାରୁ ଗିରଫ କରିବାରେ ସକ୍ଷମ ହୋଇଛି ପୁରୀ ପୁଲିସ୍। ହତ୍ୟାକାଣ୍ଡର ମାତ୍ର 5 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା କାରଣରୁ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନେତୃତ୍ୱ ଓ ପୁରୀ ପୁଲିସ୍ ପ୍ରତି ଜନସାଧାରଣଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି ପାଇଥିବା ଅନୁଭୂତ ହୋଇଛି। ଆପଣ ମାନେ ସମସ୍ତେ ଜାଣିଛନ୍ତି ଗତ 25 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6ଟା ସମୟରେ ତିଆଳି ବଗିଚାରେ ଆମ ବାସରେ ଥାନା ଅନ୍ତର୍ଗତ ତିଆଳି ବଗିଚାରେ ଜିତେନ୍ଦ୍ର ପୁରୋହିତ ବୋଲି ତାଙ୍କର ମର୍ତ୍ତଭୂତ ହତ୍ୟା ହୋଇଥିଲା। ଆଉ ସେଇ ହତ୍ୟା ଘଟଣା ହେଲା ପରେ ଅପରାଧୀମାନେ ତାଙ୍କୁ ଘରୁଆ ସୁରରେ ଆଘାତ କରିକି ତାକୁ ହତ୍ୟା କରିବା ପରେ ସେ ଘଟଣାସ୍ଥଳ ଛାଡ଼ିକି ପଳାଇଥିଲେ। ଏବଂ ଏହି ଘଟଣାର ସୂଚନା ପାଇବା ପରେ ଆମେ ଏହି କେସ୍ଟାକୁ ଗୋଟେ ଭାରି ପ୍ରାୟୋରିଟି ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଥିଲୁ ଏବଂ ଏସ୍ପି ପୁରୀ ଡକ୍ଟର କେଭି ସିଂ ଏବଂ ଅନ୍ୟ ସିନିୟର ଅଫିସରମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ବି ସେ ଜାଗାକୁ ଡକାହେଇଥିଲା, ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ ଏସ୍ପି ପୁରୀଙ୍କର ନିର୍ଦ୍ଦେଶକ୍ରମେ ଆମେ ଟପ୍ ପ୍ରାୟୋରିଟିରେ 3ଟି ସ୍ପେଶିଆଲ ଟିମ୍ ଆମେ ଫର୍ମେସନ୍ କରିଥିଲୁ। 3ଟି ଟିମ୍ର ନେତୃତ୍ୱ ନେଇଥିଲେ ବିଏସ୍ପି ସିଟି ଜନାର୍ଦ୍ଦନ ପାଢ଼ୀ ଏବଂ ନେଇଥିଲେ ଆମର ଟାଉନ୍ ଆଇସି ଗୋକୁଲ ଦାସ ଗୋଟେ ଟିମ୍ର ଆମର ନେତୃତ୍ୱ ନେଇଥିଲେ। ଆମର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲା ବାହାରେ ମଧ୍ୟ ଆମର ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ଉ କରିଥିଲା ଏବଂ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ କଲେକ୍ସନ୍ କରାଯାଇଥିଲା ଏବଂ ସେହି ଏଭିଡେନ୍ସ ମାଧ୍ୟମରେ ଆମେ ଯେଉଁ ଅପରାଧ ଘଟିଲେ ଘଟଣା ଘଟିଛନ୍ତି 5 ଜଣ ଅପରାଧୀଙ୍କୁ ଆମେ ଗିରଫ କରିବାରେ ସଫଳ ହୋଇଛୁ ଏବଂ ଘଟଣାର ପୁରା ଘଟଣାର ପର୍ଦ୍ଦାଫାସ କରିବାକୁ ସଫଳ ହୋଇଛୁ। ଏବଂ ଏହି କେସ୍ରେ ସେମାନେ ଯେଉଁ ବ୍ୟବହାର କରିଥିଲେ ଯାହା ଅସ୍ତ୍ର ସେ ଅସ୍ତ୍ର ସବୁ ସିଜ୍ ହୋଇଛି। ସେମାନେ ଯେଉଁ 2ଟି ବାଇକ୍ ୟୁଜ୍ କରିଥିଲେ ସେ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି ଏବଂ ସେ 5 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଉଛି। ବର୍ତ୍ତମାନ ବି କେସ୍ର ଇନ୍ଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ବର୍ତ୍ତମାନ ଏହି କେସ୍ଟାକୁ ଟପ୍ ପ୍ରାୟୋରିଟିରେ ନେଇକରି ତ୍ୱରିତ ଆମେ ନ୍ୟାୟ ପ୍ରଦାନ ପାଇଁ ଆମେ କେତୋଟି ଡିସିଜନ୍ ନେଇଛୁ ଯେ 30 ଦିନ ଭିତରେ ଏହି କେସ୍ର ତଦନ୍ତ ସମାପ୍ତ କରିକି ଆମେ ଚାର୍ଜସିଟ୍ ଦେବୁ ଏବଂ ଆମର ଏସ୍ପି ପୁରୀ ଏହି କେସ୍ ବାବଦରେ ଷ୍ଟେଟ୍ ପୁଲିସ୍ ହେଡ଼କ୍ୱାର୍ଟର ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଏହି କେସ୍ଟିକୁ ଷ୍ଟେଟ୍ ପୁଲିସ୍ ହେଡ଼କ୍ୱାର୍ଟରରୁ ରେଡ୍ ଫ୍ଲାଗ୍ କେସ୍ ଭାବରେ ବିବେଚନା କରାଯାଇକି ତା'ର ସେଠୁ ମନିଟରିଂ କରାଯିବ ଷ୍ଟେଟ୍ ପୁଲିସ୍ ହେଡ଼କ୍ୱାର୍ଟରରୁ କ୍ରାଇମ୍ବ୍ରାଞ୍ଚରୁ ଏବଂ ଆମେ ଜୁଡ଼ିସିଆରୀ ସାଙ୍ଗରେ ବି ତାଙ୍କୁ ରିକ୍ୱେଷ୍ଟ କରିକିରି ତା'ର ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଆମେ ଏହାର ଏକ୍ସପିଡିସିୟସ୍ ଟ୍ରାଏଲ୍ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ଯେ ଏହାଦ୍ୱାରା ଯେଉଁ ପୀଡ଼ିତ ପରିବାର ତାଙ୍କୁ ଆମେ ତୁରନ୍ତ ନ୍ୟାୟ ପ୍ରଦାନ କରିବୁ। ଏହି ଘଟଣା ବିଷୟରେ
এই ঘটনার স্টোরি বিষয়ে ডিএসপি সিটু কিন্তু সে আপনার তার মানে ব্যাকগ্রাউন্ড এবং ঘটনা স্টোরি বিষয়ে ডিএসপি সিটু নির্দেশ মোতাবক আমার তিনটা টিম কল হয়েছিল আডিশনাল এসপি স্যার আমার পটা স্যার ইয়াভাইজ করতে সুপরভিজনে আমার এটা তদন্ত হল তদন্ত এপর্যন্ত যা জনা পড়ছে যে এই যে ডিসিজ মুতফা জিতেন্দ্র পুরোহিত এলিয়া কিন্তু এবং এ যে মুখ্য আসামি যে অনেক গেড়ু মুন্ডি এলিয়া সূর্যনারায়ণ বিশ্বাল এ দুইজন আগর সাগর লে গোটে ক্রাইমে বি সে ইনভলভ লে কিন্তু তাঙ্কা ভিতরে হাট শক্তি ভিতরে শত্রুতা শক্তি হয়েছি এবং 18 মসিহারে বি এই যে আমার গেড়ু মুন্ডি জিতেন্দ্র পুরোহিত ঘরে গোটে বন্দী করেছিল এবং তাঁর শত্রুতা সেদিন লা সেখানে অ্যারেস্ট হয়ে সে জেলে বাহারা পরে সে পুরি ছাড়িকি বাহারে রহুলা কিন্তু তার শত্রুতাটা ইয়ে করা সে তার ভাই সাগ মুন্ডি এবং ভগ মুন্ডি যে শিবনারায়ণ বিশ্বাল এবং পূর্ব এরিয়া লক্ষ্মীনারায়ণ বিশ্বাল এমন তার শত্রুতাকে তাকে সবুদিন মারি দেওয়া ইয়ে কলে করি আশিষ কুমার রথ এবং নিরঞ্জন মহান্তি দুইজনকে সাগ করে তাকে আগে পিছা করে সেইদিন সন্ধ্যা ছটার তাকে ধারুয়া অস্ত্র সাহায্য পিয়াড়ি বগিচার তাকে আনিদেলে আনিদেবার সে মৃত্যুবরণ কলে সেই ক্রাইম তাঁর যা হয়েছি না সেটা জনা পড়ে আমি তদন্ত করিসরে অনেক বর্তমান যা